କୃଷକ ସଂଘ ପକ୍ଷରୁ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଆଜି ସିପିଆଇଏମ୍ ପକ୍ଷରୁ ଚାଷୀ ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସତ୍ୟମୂର୍ତ୍ତି ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସିପିଆଇଏମ୍ ଓଡ଼ିଶା କୃଷକ ସଭାର ଜିଲ୍ଲା ସଭାପତି ସାଥୀ ଚନ୍ଦ୍ରଶେଖର ନାୟକଙ୍କ ସହିତ ଯୁଧିଷ୍ଠିର ନାୟକ, ଦୁର୍ଗା ଅଧିକାରୀ, ସିପିଆଇଏମ୍ର ବ୍ଲକ ସମ୍ପାଦକ ଗୟାଧର ସାହୁ, ଜିଲ୍ଲା କମିଟିର ସଭ୍ୟ ଜୌନିଲ ଆବେଦିନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ସେମାନେ ଧାମନଗର ବଜାରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରୁ ଏକ ଶୋଭାଯାତ୍ରା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଏଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରକାରଙ୍କ ଦରଦାମ ବୃଦ୍ଧି ନେଇ ସମାଲୋଚନା କରିବା ସହିତ ଚାଷୀକୁଳ ଏହି ମହାମାରୀ ଭିତରେ ଯେଉଁ ବିପଦ ସଂକେତରେ ଗତି କରୁଛି, ତାହା ନିଜ ନିଜ ଭାଷଣରେ କହିଥିଲେ। ସବୁଠୁ ବଡ଼ ଦାବି ଆମର ହେଉଛି, ସମଗ୍ର ଦେଶବାସୀଙ୍କୁ ମାଗଣାରେ ଯେତେ ଶୀଘ୍ର ପାରିବ ଏଇ ଡିସେମ୍ବର ଶେଷ, ଏଇ ବର୍ଷ ଶେଷ ସୁଦ୍ଧା ଟୀକାକରଣ ସମସ୍ତଙ୍କୁ କରାଯାଉ। ଇଏ ଯେଉଁ ହାରରେ ଟୀକାକରଣ କରୁଛନ୍ତି, ଇଏ ଅଧା ଛୁଇଁବ କି ନା ଆମର ସନ୍ଦେହ ହେଉଛି। ତେଣୁ ସେଇଥିପାଇଁ ଆମେ ଦାବି କରୁଛୁ, ଯେତେ ଶୀଘ୍ର ଆମର ସମଗ୍ର ଦେଶବାସୀଙ୍କୁ ଟୀକାକରଣ କରାଯାଉ ଡିସେମ୍ବର ଶେଷ ସୁଦ୍ଧା। ଧନ୍ୟବାଦ ସାର୍।